ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଠାକୁରଙ୍କ ପାଖରେ ଭଲସେ ପୂଜା ସହିତ ଟିକେ ହୋମ ହେଇଗଲା। ତାପରେ ଆଜି ମୋ ଗଛରେ ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟିଥିଲା। ତାପରେ ଏମିତି ଠାକୁରଙ୍କୁ ପାଣି ଦେଇକି, ଚଉରାରେ ପାଣି ଦେଇ ସାରିକି, ତ ଏପଟେ ଯେହେତୁ ହୋମ ହେଉଥିଲା, ହୋମ ପାଖରେ ଟିକେ ସମସ୍ତେ ଉପସ୍ଥିତ ହେଇଥିଲୁ। ବାକି ତାପରେ ଯେହେତୁ ସାନଭିର ଟାଇମ୍ ହେଇଯାଇଥିଲା ସ୍କୁଲ ପାଇଁ, ଏଠି ତାକୁ କହୁଥିଲି ଯେ ତା ଖାଦ୍ୟ ସବୁ ଯାକ ଫିନିଶ୍ କରିବୁ। ତ ତାପରେ ବାପାଙ୍କର ଆଜି ଟିକେ ବହୁତ ପ୍ରକାର ଫରମାଇଶ ଥିଲା, ଯେମିତିକି ଚିତଉ ପିଠା କରିବାର ଥିଲା। ତ ତାପରେ ମୁଁ ଏଠି ମୋର ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କରିକି, ତାପରେ ଆମେ ତିନି ଜଣ ବସି ପଡ଼ିଥିଲୁ, ଟିକେ ଚା ପିଇକି କଥାବାର୍ତ୍ତା ହେଉଥିଲୁ କ'ଣ ସବୁ ରୋଷେଇ ହେବ। ତା ଭିତରେ ବାପା ଆଣିକି ଦେଇ ଦେଇଥିଲେ ଦେଶୀ କାଙ୍କଣ। ତ ସେଥିରେ କିଛି ତରକାରୀ ବନେଇବା ପାଇଁ କହୁଥିଲେ, କିନ୍ତୁ ଯେହେତୁ ଆମ ଶାଶୁ ବୋହୂଙ୍କର ଟିକେ ଅଲଗା କିଛି ପ୍ଲାନିଂ ଥିଲା, ଆମେ ବନେଇ ଦେଇଥିଲୁ ନବରତ୍ନ। ଆମେ ଭାବିଲୁ କି ନବରତ୍ନ ବନେଇଦେବା। ତ ସେଥିପାଇଁ ଆଜି ଟିକେ ନବରତ୍ନ ବନେଇଥିଲା, ସଂକ୍ରାନ୍ତି ସ୍ପେଶିଆଲ। ତା ସହିତ ଆହୁରି ଗୋଟେ ବଢ଼ିଆ ସୁନ୍ଦର ଆଇଟମ୍ଟେ ବନେଇଥିଲି। ତ ସେଇଟା ମୁଁ ଆପଣଙ୍କୁ ତା'ର ନେକ୍ସଟ ଭିଡ଼ିଓରେ ଦେବି। ନାଁ ହେଉଛି କି କ୍ଷୀର କାନିକା। ତ ମୁଁ ଯେତେବେଳେ ଯେକୌଣସି ଆଇଟମ୍ କରେ, ବର୍ଷାକୁ ପ୍ରଥମେ ଚାଖିବାକୁ ଦିଏ। ଯେହେତୁ ବାପାଙ୍କ ପାଇଁ ସ୍ପେଶିଆଲି ମୁଁ ନବରତ୍ନ ବନାଉଥିଲି, ସେଥିପାଇଁ ଆଗ ବର୍ଷାକୁ ଚାଖିବାକୁ ଦେଉଥିଲି କି କ'ଣ ହେଇଛି। ତାକୁ ତ ନବରତ୍ନ ବହୁତ ହି ଭଲ ଲାଗିଲା। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅ। ଆଜିର ମିନି ବ୍ଲଗ୍। ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.